ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲର ଫାଇଦା ଉଠାନ୍ତୁ। ଆମ୍ଭେମାନେ ନିଜେ କିମ୍ବା ଫ୍ୟାମିଲି ମେମ୍ବର ଯଦି ସମସ୍ତେ ଭଲ ରହିବେ, ତେବେ ଆମ୍ଭେମାନେ ନିଶ୍ଚୟ ଖୁସି ରହିଥାଉ। ସେଥିପାଇଁ ତ କୁହାଯାଇଥାଏ, ନିଜେ ହସିଲେ ପରିବାର ମଧ୍ୟ ହସିଥାଏ। ପରିବାରର ସଦସ୍ୟ ଯଦି କୌଣସି ରୋଗରେ ପଡ଼ିଥାନ୍ତି, ତେବେ ପରିବାର ପାଇଁ ନିଶ୍ଚିତ ଭାବରେ ଦୁଃଖର ବିଷୟ ହୋଇଥାଏ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ତାଙ୍କର ଆରୋଗ୍ୟ କରିବା ପାଇଁ ନିଶ୍ଚୟ ଉଦ୍ୟମ କରିଥାନ୍ତି। ସୁସ୍ଥ, ସୁନ୍ଦର ଓ ଖୁସିମୟ ଜୀବନଯାପନ ପାଇଁ ଦୁନିଆର ପ୍ରତ୍ୟେକ ମନୁଷ୍ୟ ଇଚ୍ଛା କରିଥାନ୍ତି, କିନ୍ତୁ ଏହା ହୁଏତ ଭାଗ୍ୟବାନ ଲୋକମାନେ ହିଁ ପାଇଥାନ୍ତି। ଆମ୍ଭେମାନେ ଜନ୍ମ ହୋଇଛେ ମାନେ ମୃତ୍ୟୁ ମଧ୍ୟ ସୁନିଶ୍ଚିତ। ଯଦି ମୃତ୍ୟୁ ଅକାଳରେ ହୋଇଯାଏ, ତାହା ପରିବାର ପାଇଁ ଅପୂରଣୀୟ କ୍ଷତି ହୋଇଥାଏ। ଆମ୍ଭେମାନେ ଯାତାୟାତ କରିବା ପାଇଁ ଯାନବାହନର ଆବଶ୍ୟକତା କରିଥାଉ। ଯାତ୍ରା ସମୟରେ ନିଜକୁ ସୁରକ୍ଷିତ କରିବା ପାଇଁ ଆମ୍ଭେମାନେ ହେଲମେଟ୍ ତଥା ଗାଡ଼ିର ସିଟ୍ ବେଲ୍ଟ ମଧ୍ୟ ବ୍ୟବହାର କରିଥାଉ। ପ୍ରତ୍ୟେକ ଦିନ ଆମ୍ଭେମାନେ ନିଶ୍ଚୟ କୌଣସି ନା କୌଣସି ସ୍ଥାନରେ ଦୁର୍ଘଟଣା ହୋଇଥିବାର ସମ୍ବାଦ ପାଇଥାଉ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଦୁଇଟି ଉପାୟ ଜଣାଇବି, ଯାହାଦ୍ୱାରା ଆପଣଙ୍କୁ ଦୁର୍ଘଟଣା ଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଏହି ଦୁଇଟି ଉପାୟ ମଧ୍ୟରୁ ନମ୍ବର ଉପାୟଟି ବହୁତ ସହଜ ଏବଂ ଇଫେକ୍ଟିଭ ହୋଇଥାଏ। ତେଣୁ ନମ୍ବର ଉପାୟଟିକୁ ଆପଣ ନିଶ୍ଚୟ ଭାବରେ ଦେଖନ୍ତୁ। ନମ୍ବର 2, ଏଥିପାଇଁ ଆପଣଙ୍କୁ ରବିବାର ଦିନ ଭୋର ଭୋର ସ୍ନାନ କରି ଗୋଟେ ଗୁଆ ଏବଂ ଧୂପ ନେବେ। ତାପରେ କୌଣସି ନଡ଼ିଆ ଗଛ ମୂଳକୁ ଯିବେ। ବର୍ତ୍ତମାନ ଗୁଆକୁ ନଡ଼ିଆ ଗଛ ମୂଳରେ ରଖିବେ ଓ ଧୂପ ଦେଇ ଭଗବାନଙ୍କ ନାମ ଉଚ୍ଚାରଣ କରିବେ। ଏହି ସମସ୍ତ କାର୍ଯ୍ୟ ସରିଲା ପରେ ସେଇ ଗୁଆକୁ ଉଠାନ୍ତୁ ଏବଂ ଏକମୁହାଁ ହୋଇ କୌଣସି ଏକ ପୋଖରୀ କିମ୍ବା ନଦୀରେ ସେଇ ଗୁଆକୁ ବିସର୍ଜନ କରିଦିଅନ୍ତୁ। ଏହାପରେ ଆପଣ ଏକମୁହାଁ ହୋଇ ପୁଣି ଥରେ ଘରକୁ ଆସନ୍ତୁ ଏବଂ ଘରକୁ ପ୍ରବେଶ କଲାବେଳେ ଆପଣ ଘରକୁ ନମସ୍କାର କରି ପ୍ରବେଶ କରିବେ। ନମ୍ବର 1, ଆପଣ ଯେବେ ଯାତ୍ରା କରୁଛନ୍ତି, ଯାନବାହନରେ ଚଢ଼ିବା ପୂର୍ବରୁ ଏହି ମନ୍ତ୍ର ତଥା "ଓଁ ଶୁଭ ଯାତ୍ରା ନମଃ", ଏହି ମନ୍ତ୍ରକୁ ଆପଣ ତିନି ଥର ଉଚ୍ଚାରଣ କରି ଆପଣ ଗାଡ଼ିରେ ପ୍ରବେଶ କରନ୍ତୁ। ଏହି ଦୁଇଟି ଉପାୟ ମଧ୍ୟରୁ ଆପଣ ଯେକୌଣସି ଉପାୟ କରିପାରିବେ। ଏହାଦ୍ୱାରା ଆପଣ ଦୁର୍ଘଟଣା ଜନିତ ସମସ୍ୟାର ସମାଧାନ ହୋଇପାରିବ। ଆପଣଙ୍କୁ କେବେ ଦୁର୍ଘଟଣା ହେବାର ଭୟ ନଥାଏ। ପୁଣି ଥରେ ଆପଣଙ୍କୁ ନମସ୍କାର ଜଣାଉଛି। ଭିଡ଼ିଓଟି ଯଦି ମନକୁ ଛୁଇଁଥାଏ, ତେବେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପିତାମାତାଙ୍କର ସେବା କରନ୍ତୁ।